ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି ଆଜି ଡେ 4 ଥିଲା, ତ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ସକାଳ 4ଟାରୁ ସବୁ କିଛି ରେକର୍ଡ଼ିଂ ଫେକର୍ଡ଼ିଂ କରିଦେଇଥିଲେ। ସକାଳୁ ଉଠି ପାଠ ମାନେ ସକାଳୁ ଉଠି ଯାଇଥିଲେ ସକାଳ 4ଟା ପାଖାପାଖିରେ, ସବୁ ପାଖାପାଖି ଠିକ୍ଠାକ୍ ଚାଲିଥିଲା। ଆଜି ଫୁଲ୍ କନସେନ୍ଟ୍ରେସନ୍, ମାନେ କହୁଛି ନା, ଆଜି 100% କନସେନ୍ଟ୍ରେସନ୍ ଦେଇକି ପାଠ ପଢ଼ୁଥିଲେ ଆମେ। ଟୋଟାଲି କିଛି ମାନେ ମଝିରେ କିଛି ଡିଷ୍ଟ୍ରାକ୍ସନ୍ ନଥିଲା, ଠିକ୍ଠାକ୍ ଚାଲିଥିଲା। ଆଉ ସବୁ କିଛି ରେକର୍ଡ଼ିଂ ଫେକର୍ଡ଼ିଂ କରୁଥିଲେ, ସବୁ ଠିକ୍ ଟାଇମ୍ରେ ହେଇଯାଉଥିଲା, ଠିକ୍ ଟାଇମ୍ରେ ଟାଇମ୍ ସବୁ ମ୍ୟାନେଜମେଣ୍ଟ ହେଇଯାଉଥିଲା, ମଝିରେ କିଛି ଡିଷ୍ଟ୍ରାକ୍ସନ୍ ହେଉନଥିଲା। ଲାଷ୍ଟ ଟାଇମ୍ ଆମେ ଯେଉଁ ମେମୋରି ଷ୍ଟ୍ରାଟେଜି ଆମର ସରିଯାଇଥିଲା ରବିବାର ଦିନ, ତ ତାକୁ ୟୁଟିଲାଇଜ୍ କରିକି ଆମେ ପଢ଼ୁଥିଲେ ମସ୍ତ। ମୁଁ କହିଲି ମାନେ ଏମିତିଆ ମାନେ ମାନେ ଷ୍ଟ୍ରାଟେଜି କେବେ ଦେଖିନଥିଲା ଆଜି ପର୍ଯ୍ୟନ୍ତ, ଯେଉଁଥିରେ ଆପଣଙ୍କ କନସେନ୍ଟ୍ରେସନ୍ ଟୋଟାଲି ଲ୍ୟାକ୍ ରହିବନି। ଆଉ ମୁଁ କହିଲି ନା, ତୁମର ମାନେ ପ୍ରଡକ୍ଟିଭ୍ ଷ୍ଟଡି ମାନେ ମସ୍ତ ରହିବ। ସେଇ ଷ୍ଟ୍ରାଟେଜି ଫଲୋ କରୁଥିଲେ, କିନ୍ତୁ ମାନେ ଭାଗ୍ୟ ଖରାପ, ଏତେ ଖରାପ, ମାନେ ଆଜି ସବୁ ଭିଡ଼ିଓ ଠିକ୍ଠାକ୍ ଆମେ କରିଥିଲେ, ମାନେ ପାଖାପାଖି ଆଜି 11 ଘଣ୍ଟା 11.5 ଘଣ୍ଟା ଆମେ ପଢ଼ି ଦେଇଥିଲେ, ସବୁ କିଛି ଠିକ୍ଠାକ୍ ହେଇଥିଲା, କିନ୍ତୁ ଠିକ୍ ଟାଇମ୍ ମୋବାଇଲ ମୋର ଧୋକା ଦେଇଦେଲା ଭାଇ। ସବୁ ଡାଟା ପଳେଇଲା, କିଛି ଗୋଟେ ହେଲେ ବି ରହିଲାନି। କ'ଣ ହେଲା କେଜାଣି, ସବୁ ମାନେ ମୋବାଇଲ ଟିକେ ପ୍ରୋସେସିଂ ମୋର ସ୍ଲୋ ପ୍ରୋସେସିଂ, ମାନେ ମୋବାଇଲ ପୁରୁଣା ହିଁ ବହୁତ ଦିନ ହେଇଗଲାଣି। ଆଉ ତାର ଯେଉଁ ତାର ମାନେ କ'ଣ କହିବି, ତାର ଏଡ଼ିଟିଂ ଫେଡ଼ିଟିଂ ଠିକ୍ ସେ ହେଉନି, ଟିକେ ଟାଇମ୍ ଲାଗୁଛି, ଲ୍ୟାଗ୍ କରୁଛି, ତ ସେଇଥିରେ ଠୁକୁର ମୁକୁର ଚାଲିଛି। ଆଉ ତଥାପି ଟାଇମ୍ ମ୍ୟାନେଜମେଣ୍ଟ ହେଇଯାଉଥିଲା, ମାନେ ମାନେ ସେମିତି କିଛି ଷ୍ଟଡ଼ିରେ ମୋର ଡିଷ୍ଟ୍ରାକ୍ସନ୍ ହେଉନଥିଲା ଆଜି। କିନ୍ତୁ ବଢ଼ିଆ, ମୁଁ କହିଲି ଆଜି ପ୍ରଡକ୍ଟିଭ୍ ଷ୍ଟଡ଼ି ହେଇଥିଲା। ମାନେ କଣ୍ଟିନ୍ୟୁଅସଲି ଆଜି 5 ଘଣ୍ଟା ପଢ଼ିଲେ, ମାନେ ସେଇଥିରେ ଟିକେ ହେଲେ ମୋର କନସେନ୍ଟ୍ରେସନ୍ ଟୋଟାଲି ଲ୍ୟାକ୍ ହେଲାନି। ମାନେ ଲାଇଭ୍ ତ ଜାଣିଥିବେ ଆପଣ, ମାନେ ମାନେ କିଛି ସେଠି ଡିଷ୍ଟ୍ରାକ୍ସନ୍ କିଛି ନାହିଁ। ଆଉ ଘରେ ରହିଲେ ଆଗରୁ ପ୍ରବଳ ଡିଷ୍ଟ୍ରାକ୍ସନ୍ ହେଉଥିଲା ଭାଇରେ, ପ୍ରବଳ ଡିଷ୍ଟ୍ରାକ୍ସନ୍। ଖାଲି ମଝିରେ ମଝିରେ ଖାଲି ୟୁଟ୍ୟୁବ୍ ଚଲାଉଥିଲି, ହ୍ୱାଟ୍ସଆପ୍ ଚଲାଉଥିଲି, ଫୋନ୍ ଚଲାଉଥିଲି, ଇନଷ୍ଟାଗ୍ରାମ, ସର୍ଟସ୍ ଫୋର୍ଟସ୍ ଦୁନିଆ ସବୁ ଆସୁଥିଲା, ତ ମାନେ ବହୁତ ଡିଷ୍ଟର୍ବାନ୍ସ ହେଉଥିଲା। ଯେବେଠୁ ଲାଇବ୍ରେରୀ ଖୋଲିଛି, ମାନେ ଲାଇଫ୍ ମୋର ଚେଞ୍ଜ ହେଇଯାଇଛି କହିବାକୁ ଗଲେ, ମାନେ ବହୁତ ପ୍ରଡକ୍ଟିଭ୍ ଷ୍ଟଡି ହେଉଛି ମୋର। ତ ସେ କଥାକୁ ମୁଁ ଭିଡ଼ିଓ ମାନେ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରୁଛି। ଆଉ ତ ଏମିତି କଥା। ତ ଏଇଟା ଆକ୍ଚୁଆଲି ଏଇଟା ଆମର ମାନେ ଏଡ଼ିଟିଂ ହେବନି, ଡାଇରେକ୍ଟ ର ପକା ହେବ। ଯାହା ମାନେ ଯାହା ମୁଁ କହୁଛି ସାମ୍ନା ସାମ୍ନି, ମାନେ ସେଇ ଗୋଟେ ଭିଡ଼ିଓଟାକୁ ଡାଇରେକ୍ଟ ମୁଁ ଅପଲୋଡ଼ କରିବି। ତ ମାନେ ଭିଡ଼ିଓ ଏଡ଼ିଟିଂ ଆପ୍ଟା ଯେଉଁ ଅଛି, ସେ କ'ଣ ଭିଏନ୍, ହଁ ଭିଏନ୍ ଏଡ଼ିଟିଂ ଆପ୍ଟା ଟିକେ ପ୍ରୋସେସିଂ ମାନେ ବହୁତ ମାନେ ଲ୍ୟାଗ୍ ହେଉଛି ସେଇଥିରେ। ମୋବାଇଲରେ ହିଁ ମୋର ସବୁ କିଛି ହେଉଛି, ମାନେ ମୋବାଇଲରେ ମାନେ ଏଡ଼ିଟିଂ ଫେଡ଼ିଟିଂ ସବୁ ମୋ ମୋବାଇଲରେ, ମାନେ ଥମ୍ବନେଲ୍ ଫମ୍ବନେଲ୍ ସବୁ ସେଇ ମୋବାଇଲରେ ହିଁ ହେଉଛି। ଯାହା ସବୁ ସକାଳୁ ରେକର୍ଡ଼ିଂ ହେଇଥିବ ଗୋଟେ ଜାଗାରେ ମାନେ କରିକି ସବୁ, ମାନେ ଆଉ ଏପଟେ ମାନେ ଲ୍ୟାପଟପ୍ କହୁଛି, କ'ଣ ସେଟା, ଟ୍ୟାବଲେଟ୍, ଟ୍ୟାବଲେଟ୍ରେ ଟ୍ରାନ୍ସଫର୍ ନାହିଁ, ଏପଟ ସେପଟ ନାହିଁ, କିଛି ନାହିଁ, ଖାଲି ଗୋଟେ ଜାଗାରେ କର। କିନ୍ତୁ ସେ ପ୍ରୋସେସିଂ ଟିକେ ଲେଟ୍ ହେଉଛି। ଆଉ ତ ସେଇ କଥା। ତ ଆପ୍ ମୋର ଆଜି ଧୋକା ଦେଇଦେଲା, ସବୁ ଡାଟା ମୋର ଇରେଜ୍ ହେଇଗଲା। ହଉ ଛାଡ଼। ଆଉ ଗୋଟେ କଥା ମୁଁ କହୁଛି, ଯେଉଁ ଭାଇମାନେ ଯେଉଁ କମେଣ୍ଟସ୍ କରୁଛନ୍ତି, ଭାଇ କି ଭଉଣୀମାନେ କହୁଛନ୍ତି ଭଲ, ମାନେ ଅଧିକାଂଶ ଅଛନ୍ତି ଭଲ କମେଣ୍ଟ କରୁଛନ୍ତି। ଆଉ କେତେଜଣ ଅଛନ୍ତି ଭାଇମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମାନେ ଯିଏ ନେଗେଟିଭ୍ କମେଣ୍ଟ କରୁଛନ୍ତି, ନେଗେଟିଭ୍ ଇନ୍ the sense କହୁଛନ୍ତି ଭାଇ ତୁମେ କ'ଣ ଭିଡ଼ିଓ ବନାଉଛ, କ'ଣ ବ୍ଲଗ୍ ବନାଉଛ, ତମେ ପାଠ ପଢ଼ୁନ, ଇଏ ସିଏ କରୁନ, ସିଏ କରୁନ, ତୁମେ କାହିଁ ଆ ପଛରେ ଲାଗିଛ, ତୁମେ ଲୋକଙ୍କୁ ଡିଷ୍ଟ୍ରାକ୍ସନ୍ କରୁଛ, ଡିମୋଟିଭେଟ୍ କରୁଛ, ଏମିତି ଏମିତି ଦୁନିଆ ନାନା କମେଣ୍ଟ କରୁଛନ୍ତି। ସେମାନଙ୍କୁ ଗୋଟେ କଥା କହିବି, ସେମାନଙ୍କୁ ତ ନୁହଁ, ମୁଁ ନିଜକୁ କହିବି କି ଯିଏ ଆଗକୁ ବଢ଼ୁଛନ୍ତି, ସେ ଯେଉଁ ୱେରେ ହଉ, ଆପଣ ପ୍ରିପାରେସନ୍ ହୁଅନ୍ତୁ କି ମାନେ ଲାଇଫ୍ର ଯେଉଁ କ୍ଷେତ୍ରରେ ଯାଆନ୍ତୁ, ମୁଁ ସେଇ କଥା ମୁଁ କହିବି, ଆପଣ ମାନେ କ'ଣ, ଆପଣ ଯଦି ଆଗକୁ ବଢ଼ିବା ପାଇଁ ଚାହିଁବେ ନା, ମାନେ 10ଟା ଲୋକ ଆପଣଙ୍କୁ ଆପଣଙ୍କ ଗୋଡ଼ ଟାଣିବେ। ଏଇଟା ଫ୍ୟାକ୍ଟ, ଏଇଟା ରିଏଲ୍ ଫ୍ୟାକ୍ଟ, ସତ୍ୟ ଘଟଣା। ଆପଣ ଯଦି ଆଗକୁ ଯିବା ପାଇଁ ଚାହିଁବେ ନା, ଲୋକ ଅଛନ୍ତି ଆପଣଙ୍କ ଗୋଡ଼ ଟାଣିବା ପାଇଁ ଅଛନ୍ତି, ତ ତାଙ୍କ କଥାକୁ କେବେ ଧରିବେନି। ହେଟର୍ସ ଅଛନ୍ତି ହେଲା। ଆପଣ ଯେତେ ଭଲ କାମ ନ କରନ୍ତୁ କାହିଁକି ନା, ଦେଖନ୍ତୁ ସଚିନ ତେନ୍ଦୁଲକର, ସେ ଯେତେ ଭଲ ମାନେ ବ୍ୟାଟ୍ସମ୍ୟାନ୍ ହେଇଥାନ୍ତୁ ନା, ତାଙ୍କର ଅଛନ୍ତି ହେଟର୍ସ ଅଛନ୍ତି। ଆଉ ମହେନ୍ଦ୍ର ସିଂ ଧୋନି, ସେ ଯେତେଟା ୱାର୍ଲଡ କପ୍ ଜିତିଲେ ବି ତା ହେଟର୍ସ ମାନେ ରହିବେ ହିଁ ରହିବେ। ତ ଏଇଟା ହେଉଛି ଲାଇଫ୍ର ବିଟର ଟ୍ରୁଥ୍। ଆପଣ ଯାହା ବି କରନ୍ତୁ। ତ ମୁଁ କହୁଛି, ମାନେ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଏପର୍ଯ୍ୟନ୍ତ ୟୁ ପି ଏସ୍ ସି ବ୍ଲଗର ମାନେ କେବେ ଟପର ହେଇନାହାନ୍ତି, U P S C crack କରିନାହାନ୍ତି। ସେଇ ଭାଇଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଭାଇ ଦେଖ, ଟାଇମ୍ ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ ଜିନିଷ, ଯଦି ଟାଇମ୍ ମ୍ୟାନେଜମେଣ୍ଟ ଯଦି ତୁମେ ଶିଖିବ ନା, ତୁମେ ଯେଉଁ ଫିଲ୍ଡରେ ଯାଅ, ଯାହା ବି କର, ଯଦି ତୁମ ଟାର୍ଗେଟ, ମାନେ ଯଦି ଟାର୍ଗେଟ ତୁମର ଥିବ, ନିହାତି କ୍ରାକ୍ ହବ, ନିହାତି କ୍ରାକ୍ କରିବ। ସେ କ୍ରାକ୍ ନହେଲେ ବି ମାନେ ୟୁ ପି ଏସ୍ ସି ଜର୍ଣ୍ଣିରେ ମାନେ ଏମିତି ଗୋଲ ଜିନିଷ ନା, ଯଦି ଆପଣ ୟୁ ପି ଏସ୍ ସି ପ୍ରିପାରେସନ୍ରେ ମାନେ ଏମିତି ଗୋଟେ ଜିନିଷ ଆପଣଙ୍କୁ ବହୁତ ଶିଖେଇଦେବ, ବହୁତ ବଢ଼ିଆ ଜିନିଷ। ମାନେ ମୁଁ ତ ସେଇଥିରେ ଖୁସି ହେଇଛି ଭାଇ, କେତେ ବଢ଼ିଆ ଜିନିଷ ସବୁ ଶିଖିବା ପାଇଁ ମିଳୁଛି। Science and tech, science and tech ଦୁନିଆ ମାନେ ନାନା ଜିନିଷ ବିଷୟରେ ମୋତେ ଶିଖିବା ପାଇଁ ମିଳୁଛି। କେତେ ପ୍ରକାର ସାଇନ୍ସ ଇନୋଭେସନ୍ ହେଉଛି, କେତେ ପ୍ରକାର ଟେକ୍ନୋଲୋଜି ଇନୋଭେସନ୍ ହେଉଛି, ଏ ଆମ ଇକୋନୋମିକ୍ସ ବିଷୟରେ ମୁଁ ଜାଣିପାରୁଛି, ଆମ ୱାର୍ଲଡର ଇକୋନୋମିକ୍ସ ବିଷୟରେ ଜାଣିପାରୁଛି, ଆମ ଇଣ୍ଡିଆର ଇକୋନୋମିକ୍ସ ବିଷୟରେ ଜାଣିପାରୁଛି, ଲୋକଙ୍କର ଇକୋନୋମିକ୍ସ ବିଷୟରେ ଜାଣିପାରୁଛି, କେମିତି କ'ଣ ପ୍ରଡକ୍ସନ୍ କେମିତି ହେଉଛି ମୁଁ ଜାଣିପାରୁଛି। ମୋତେ ବହୁତ ଖୁସି ଲାଗୁଛି, ମୋତେ ଇଣ୍ଟରେଷ୍ଟିଂ ଲାଗୁଛି, ମୋତେ ସେଇଗୁଡ଼ା ମୋତେ ଭଲ ଲାଗୁଛି। ମୋର କ୍ଲିୟର ହଉ ନ ହଉ, କିନ୍ତୁ ଯେଉଁ ନଲେଜ ମୋତେ ଶିଖିବା ପାଇଁ ମିଳୁଛି, ସେଇଥିରେ ମୁଁ ବହୁତ ଖୁସି ଅଛି ଭାଇ। ଇଣ୍ଟରନ୍ୟାସନାଲ ରିଲେସନ୍, ଆମର ରିଲେସନ୍ କ'ଣ ବାହାର ଦେଶମାନଙ୍କ ସହିତ, ଫ୍ରାନ୍ସ ସହିତ ଆମର ରିଲେସନ୍ କ'ଣ, ନେପାଳ ସହିତ ଆମର ରିଲେସନ୍ କ'ଣ, ପାକିସ୍ତାନ ସହିତ ଆମର ରିଲେସନ୍ କ'ଣ, ଚାଇନା ସହିତ ଆମର ରିଲେସନ୍ କ'ଣ, କେମିତି କ'ଣ ଡିପ୍ଲୋମାଟିକ୍ ରିଲେସନ୍ ରହୁଛି, ସେଇଗୁଡ଼ା ମୋତେ ବହୁତ ମାନେ କ'ଣ କହିବି, ଶିଖିବା ପାଇଁ ମୋତେ ସେଇଗୁଡ଼ା ଶିଖିଲେ ମୁଁ ବହୁତ ନିଜକୁ ସନ୍ତୁଷ୍ଟ ଅନୁଭବ କରିବି, ମାନେ ବହୁତ ସନ୍ତୁଷ୍ଟ ହେବି। ସେଇଗୁଡ଼ା ମୋତେ ଶିଖିବା ପାଇଁ ମିଳୁଛି। Science and tech, economy, ethics, ତୁମର ଏଥିକ୍ସ କେମିତି ରହିବା ଦରକାର, ସେଗୁଡ଼ା ମୋତେ ଶିଖିବା ପାଇଁ ମିଳୁଛି। ଆଉ ମୁଁ କ'ଣ କହିବି? Social justice, international, internal security, ଆମ ସିକ୍ୟୁରିଟି ଥ୍ରେଟ୍ କେଉଁଥିରୁ ଆସୁଛି, ତ ସେଇଗୁଡ଼ା ମୋତେ, ସେଇ ଜିନିଷଟା ମୋତେ ଶିଖିବା ପାଇଁ ମିଳୁଛି। ମୋର କ୍ଲିୟର ହଉ ନ ହଉ, କିନ୍ତୁ ମୋତେ ଯେଉଁ ନଲେଜ ମିଳିବ, ସେଇଥିରେ ମୁଁ ବହୁତ ସନ୍ତୁଷ୍ଟ ହେଇଯାଏ, ହେଲା। ତ ୟୁ ପି ଏସ୍ ସି ଯଦି ନ କ୍ଲିୟର ନ ହୁଏ, ତ ମେ ବି ଓ ପି ଏସ୍ ସି କ୍ଲିୟର ହେଇଯାଇପାରେ। କାହିଁକିନା ୟୁ ପି ଏସ୍ ସି ହେଉଛି ମାନେ କେହି ବି କହିବେନି ଯେ ତମର U P S C clear ହବ କି ନ, କିନ୍ତୁ ତମେ ପରିଶ୍ରମ କରିଚାଲ ଭାଇ, ପରିଶ୍ରମ କର। ସେ ଫଳର ଆଶ, ମାନେ ଫଳର ଆଶା କେବେ କରିବନି, କିନ୍ତୁ ଯେଉଁ ତମେ କଷ୍ଟ କର, ଡେଲି କଷ୍ଟ କର, ସେ ଫଳ ମାନେ ସେ ତମକୁ ନିଜକୁ ସାଟିସ୍ଫାଏ ହେବା ଦରକାର। ତମେ ଯେଉଁ କଷ୍ଟ କରୁଛ, ସେଇଥିରେ ତମକୁ ସାଟିସ୍ଫାକ୍ସନ, ମାନେ ଡେଲି କଷ୍ଟ କରିବା, ସେଇଥିରେ ସେଲ୍ଫ ସାଟିସ୍ଫାକ୍ସନ ତମକୁ ମିଳିବା ଦରକାର ଯେ ଆଜି ଏତିକି ପଢ଼ିଲି, ଆଜି ଏତିକି ଟପିକ୍ କଭର କଲି, ଆଜି ସାଇନ୍ସ ଆଣ୍ଡ ଟେକ୍ ପଢ଼ିଲି, ଆଜି ଇଣ୍ଟରନ୍ୟାସନାଲ ରିଲେସନ ପଢ଼ିଲି, ଆଜି ସୋସିଆଲ ଜଷ୍ଟିସ୍ ପଢ଼ିଲି, ଆଜି ପଲିଟି ପଢ଼ିଲି, ୱାର୍ଲଡ ହିଷ୍ଟ୍ରି ପଢ଼ିଲି। ତ ଏଇ ଜିନିଷ ଗୁଡ଼ା ତ ମୁଁ ତାଙ୍କ କଥା କେବେ ମାଇଣ୍ଡ କରିବେନି। ସେ ଲୋକ କହିବା କଥା ବହୁତ କହିବେ, ହେଲା। ତ କିଛି ନାହିଁ, ମୋର ଏଇଟା ହେଉଛି ର ଭିଡ଼ିଓଟା, ଡାଇରେକ୍ଟ ମୋର ଅପଲୋଡ଼ ହେବ। ଆଉ ଟିକେ ଟାଇମ୍ ଲାଗିବ ବୋଧେ, ଆଉ ହଁ, ଟିକେ ଟାଇମ୍ ଲାଗିବ ମୋତେ ସେଇ ସଫ୍ଟୱେୟାରଟା ଟିକେ ଅପଡ଼େଟ୍ କରିବା ପାଇଁ। ଦେଖିବା କେତେ ଦିନ ଲାଗୁଛି, ଦିନେ 2 ଦିନ ଖଣ୍ଡେ ଲାଗିବ ବୋଧେ। ତ ଆମର ଯେଉଁ ଚ୍ୟାଲେଞ୍ଜ ଥିଲା, 12 ବର୍ଷ ଚ୍ୟାଲେଞ୍ଜ, ତ କଣ୍ଟିନ୍ୟୁ 3 ଦିନ ଚାଲିଥିଲା। ନେକ୍ସଟ ଦିନ ତ ଟିକେ ଷ୍ଟ୍ରାଟେଜି ବନେଇବାର ଗୋଟେ ଦିନ ପଳେଇଲା, କାଲି, ଗତକାଲି। ତ ଆଜି ମୋର ଠିକ୍ ଠାକ୍ ଚାଲିଥିଲା, ତ ଏଇ ପ୍ରୋବ୍ଲେମ୍ ଦେଖେଇଲା, ମୋବାଇଲ ପ୍ରୋବ୍ଲେମ୍। ତ ଛାଡ଼, ଏମିତି ପ୍ରୋବ୍ଲେମ୍ ତ ଆସିବ ଯିବ, ତ ସବୁ ସମସ୍ତଙ୍କୁ ମ୍ୟାନେଜ୍ କରିବାର ଅଛି ଭାଇ। ମୁଁ ବହୁତ ଦୁଃଖ କଷ୍ଟ ଦେଖିଛି, ଆଉ କେବେ ହାର ମାନିବାର ନାହିଁ, ଟୋଟାଲି ହାର ମାନିବାର ନାହିଁ। ତମକୁ ଆଗକୁ ଯିବାର ଅଛି, ଯେ ଯେଉଁ ବି କ୍ଷେତ୍ରରେ ହଉ। ହଉ, ଆଉ ବେଶୀ ଭାଷଣ ଦେବାନି, ହେଲା। ତ ଭିଡ଼ିଓ ଆସିବ 2-3 ଦିନ ପରେ, ଆଉ ୱେଟ୍ କରନ୍ତୁ। ହଉ, ରହିଲି, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଅଲ୍ the best. Preparation କର ଭାଇ, ଜୋରଦାର କର। ସେ ଯିଏ ଯାହା କହୁ, ଆପଣଙ୍କ ମାନେ ଆପଣଙ୍କ ପାରିପାର୍ଶ୍ୱ, ମାନେ ଆପଣଙ୍କ ଚତୁଃପାର୍ଶ୍ୱର ଲୋକମାନେ ବହୁତ କିଛି କହିବେ, ବହୁତ କିଛି ଶୁଣିବେ। କାହିଁ ତା ପଛରେ ଲାଗୁଛି ସେ ୟୁ ପି ଏସ୍ ସି, କ'ଣ ମାନେ ତମ ମାନେ ତମେ କ'ଣ କରିପାରିବ, କ୍ଲିୟର କରିପାରିବ? କେତେ ଲୋକ ଅଛନ୍ତି, କେତେ ମହାରଥୀ ଅଛନ୍ତି, ସମସ୍ତେ ଟପିଛନ୍ତି। କିନ୍ତୁ ତମକୁ ଆଗକୁ ଯିବାର ଅଛି, କାହା କଥା ଶୁଣିବାର ନାହିଁ, ଆଗକୁ ବଢ଼େଇ ଚାଲ, ମାଡ଼ି ଚାଲ, ହେଲା। ହଉ, ରହିଲୁ।